ହାଇ ଫ୍ରେଣ୍ଡ, ମୋ ନ୍ୟୁ ବ୍ଲଗ୍‌କୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା ଗାଇସ୍, ଦେଖିଲେ ମୋ ସାଙ୍ଗମାନଙ୍କୁ, ସାଙ୍ଗମାନେ କେମିତି ଆସିକି ଚୁପଚାପ କିନି ଖାଇ ଯାଆନ୍ତି, ଟିକେ ନାକୁ ଖୁଡ଼ିକି ନା ବାଜିଲେ ଉଡ଼ିକି ପଳାନ୍ତି। ସେଇଥିପାଇଁ ମୁଁ କୁହେ, ଯେଉଁ ଜୀବ ମୁଁ ଦେଉଛନ୍ତି ଖାଇବାକୁ, ତାଙ୍କୁ ଦୟା କରନ୍ତୁ, କାରଣ ସିଏ ବି ହେଉଛନ୍ତି ଭଗବାନଙ୍କ ଅବତାର। କାରଣ ଆମେ ଯାହା ଯେତେ ଦବା, ଆମେ ଜଣଙ୍କୁ ଧନ ବାଣ୍ଟିଲେ ଆମ ଧନ ବଢ଼ିବ। ଏଇଟା ଆପଣମାନେ ଜାଣିଛନ୍ତି ନା ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଶାସ୍ତ୍ରରେ ପଢ଼ିଛି, ଆପଣମାନେ ଯାହାକୁ ଧନ ଦେବେ ଆପଣଙ୍କ ଧନ ସେତିକି ବଢ଼ିବ। ତ ଏବେଠୁ ଷ୍ଟାର୍ଟ କରନ୍ତୁ ଜୀବ ଉପରେ ଖାଇବା ଦେବାକୁ। ଦେଖନ୍ତୁ ମୋ ସାଙ୍ଗମାନେ ସବୁ ବସିଛନ୍ତି, ଏଠି ଏଠି 2-4ଟା ବସିଛନ୍ତି, ପ୍ଲସ୍ ଏପଟେ ବସିଛନ୍ତି, ପ୍ଲସ୍ ଏଠି ବି ବସିଛନ୍ତି, ଦେଖନ୍ତୁ ପ୍ଲସ୍ ଏପଟେ ବି ବସିଛନ୍ତି। ରହୁ ସାଙ୍ଗମାନେ, ବାଏ ବାଏ, ସି ୟୁ ନେକ୍ସଟ ଭିଡ଼ିଓ।